ଜୁଆର ଅତ୍ୟଧିକ ବୟସାଧିକ କାରଣରୁ କିମ୍ବା ଶାରୀରିକ ଦୁର୍ବଳ କାରଣରୁ ଅନୁଭବ କରୁଛନ୍ତି ଯେ ସେମାନେ ଏତେ ସମୟ ଠିଆ ହେଇପାରିବେ ନାହିଁ, ସେମାନେ ଯୋଉଠି ଥାଇକି ମହାପ୍ରଭୁଙ୍କୁ ଡାକିଲେ ମଧ୍ୟ ଭଗବାନ ତାଙ୍କ କଥା ଶୁଣିବେ, ତେଣୁ ଅତ୍ୟଧିକ ଆଗ୍ରହ ପ୍ରକାଶ କରିକି ଭିଡ଼ ଭିତରକୁ ନ ପଶିବା ପାଇଁ ମଧ୍ୟ ଆମେ ତାଙ୍କୁ ଅନୁରୋଧ କରୁଛୁ। ଭକ୍ତଙ୍କ ଭାବବେଗ ଉପରେ ପ୍ରହାର, ଜଗା ଦର୍ଶନ ପାଇଁ ବୟସ୍କକୁ ବାରଣ ବଢାଇଲା ବିବାଦ। ତାଙ୍କର ଯଦି ବାପା ମା ହେଇଥାନ୍ତେ ସେ କିଛି ବନ୍ଦ କରିଥାନ୍ତେ ନା, ସେ ତ ଯାହା ବ୍ୟବସ୍ଥା ଗୋଟେ କରନ୍ତୁ, ସେମିତି କହିନି କେମିତି ହବ। ଭିଡ଼ ପରିଚାଳନାର ଅପାରଗତା ଲୁଚାଇବାକୁ ଅଜବ ଯୁକ୍ତି, ଭକ୍ତଙ୍କୁ ବାର ବାର ଘଣ୍ଟା ଛିଡ଼ା ହେବା ପରାମର୍ଶ ଦେଉଛନ୍ତି ବିଜେଡି ବିଧାୟକ। ତିରିଡ଼ି କଥା, ତିରୁପତି କଥା, ବାର ବାର ଘଣ୍ଟା ଛିଡ଼ା ପାଇଁ ଧୈର୍ଯ୍ୟ ରଖନ୍ତୁ, ଆପଣଙ୍କ ଉତ୍ତର ସେଇଟା। ଭକ୍ତ ଭଗବାନଙ୍କୁ ଅଲଗା କରିବାକୁ ପ୍ରଶାସନ କିଏ ବୋଲି ପ୍ରଶ୍ନ କଲେ ବିଶ୍ୱଭୂଷଣ। ସେବେ ରଥଯାତ୍ରା ଆଉ ଏବେ ଜଗା ଦର୍ଶନ, ବନ୍ଦ ପାଇଁ କିଏ କରୁଛି ମସୁଧା? ଜଗନ୍ନାଥ ପ୍ରେମୀଙ୍କ ଭାବେଗକୁ ଶ୍ରୀମନ୍ଦିର ପ୍ରଶାସନର କୁଠାରାଘାତ, ନିଜ ପରିଚାଳନାଗତ ଅପାରଗତାକୁ ଲୁଚାଇବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବିତଣ୍ଡା ଯୁକ୍ତିକୁ ନେଇ କ୍ଷୁବ୍ଧ ଜଗନ୍ନାଥ ପ୍ରେମୀ। ପୁଣ୍ୟ କାର୍ତ୍ତିକରେ ଗହଳିକୁ ନଜରରେ ରଖି ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପରିବର୍ତ୍ତେ ବୟସ୍କଙ୍କୁ ମନ୍ଦିର ଆସିବା ଲାଗି ବାରଣକୁ ନେଇ ବଢୁଛି ଅସନ୍ତୋଷ। ତାଙ୍କର ଯଦି ବାପା ମା ହେଇଥାନ୍ତେ ସେ କିଛି ବନ୍ଦ କରିଥାନ୍ତେ ନା, ସେ ତ ଯାହା ବ୍ୟବସ୍ଥା ଗୋଟେ କରନ୍ତୁ, ସେମିତି କହିନି କେମିତି ହବ। ବ୍ୟବସ୍ଥା ଯେରକ ହବା କଥା ସେଟା କରନ୍ତୁ, ସେ ଯାଇପାରିବାନି ତା ନା, ଆମେ ଦେଖିବାନି ଶେଷ ଅବସ୍ଥାରେ, ଆଉ ଦେଖିବା କିସ ଟିକେ ଠାକୁରଙ୍କୁ ଦେଖିଯାଇଛି ଟିକେ ଦେଖିବା ନାହିଁ। କାଳିଆ ଦର୍ଶନ କରିବା ପାଇଁ ଆମକୁ ମନା କରିବାକୁ ତାଙ୍କର କୋଉ ବିବେକର ନିୟମ? ଏଇଟା ଆମେ ନିଶ୍ଚୟ ଆସିବୁ, ମରିବୁ ପଛେ ବାଟରେ ପଡ଼ିକିରି, କିନ୍ତୁ ଆସିବୁ କାଳିଆକୁ ଦେଖିବୁ। ଆମେ ତ ବୁଢା ବୁଢ଼ୀ ହେଇଗଲୁଣି, ଆମେ ଏଇବାର ଆସୁ, ଆମେ ଦର୍ଶନ କରିକି ଯିବୁ, ଆମ ପାଇଁ କି ପ୍ରତିକାର ହଉଛି? ବୟସ ହେଇଛି ବାପ, ଆଉ ଆଉ ତ ଆମେ ଦେଖିପାରିବୁନୁ, ଏଇବାର ଆସୁ ଜଗନ୍ନାଥଙ୍କୁ ଦର୍ଶନ କରି ଯିବୁ। ସେପଟେ ଭକ୍ତ ଭଗବାନଙ୍କୁ ଅଲଗା କରିବାକୁ ପ୍ରଶାସନ କିଏ ବୋଲି ପ୍ରଶ୍ନ କରିଛନ୍ତି ଛତିଶଗଡ଼ ରାଜ୍ୟପାଳ। ଏସବୁ ଭିତରେ ଭକ୍ତଙ୍କ ଯନ୍ତ୍ରଣାକୁ ନେଇ ଖବର ପ୍ରସାରଣ ପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ବରିଷ୍ଠ ନାଗରିକଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଆଜିଠାରୁ 50 ଭଲଣ୍ଟିୟର ନିୟୋଜିତ ହେବେ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଓ ଜିଲ୍ଲାପାଳ। ଭକ୍ତ ଭଗବାନଙ୍କୁ ଅଲଗା କରିବାର ଅଧିକାର କାହାର ହେଇକି ନାହିଁ, ଭକ୍ତ ଭଗବାନଙ୍କୁ ଦେଖିବ। ହଁ, ଭକ୍ତ ହେଉଛି ସବୁଠୁ ବଡ଼ ଭଗବାନଙ୍କର, ତେଣୁ ଜଗନ୍ନାଥଙ୍କୁ ଦେଖିବାର ଅଧିକାର ପ୍ରତ୍ୟେକ ଲୋକର ଅଛି। ଟୋଟାଲ ଫୋର୍ସ ପଞ୍ଚୁକ ପାଇଁ ପାଖାପାଖି 40 ପ୍ଲାଟୁନ୍ ଆମେ ଡିପ୍ଲୟ କରୁଛୁ, ବଟ୍ କାର୍ତ୍ତିକ ପୂର୍ଣ୍ଣିମା ଏବେ ଆସିବ, ତା ପାଇଁ ଆମେ ଅର୍ ଫୋର୍ସ ଡିପ୍ଲୟମେଣ୍ଟ କରିବୁ, ତା ପାଇଁ ବ୍ରିଫିଂ ଅଲଗା ହବ। ଜୋର କରିବା କି ନେକ୍ସଟ 5-6 ଡେଜ୍ରେ ନୀତିକାନ୍ତି ଯଦି ଭଲ ରହିବ, ଅର୍ ଯୋଉ ଆମର ପୁଲିସ ତରଫରୁ ମ୍ୟୁନିସିପାଲିଟି ତରଫରୁ ସବୁ ଅଫିସର ମାନେ ସଜାଗ ହେଇକରି କାମ କରିବେ, ତ ସବୁ ସୁରୁଖ ଭାବରେ ଆମେ ଦର୍ଶନ ଲୋକମାନଙ୍କୁ। ସନାତନ ଧର୍ମର ଆସ୍ଥା ଓ ବିଶ୍ୱାସର ପ୍ରତୀକ ମହାପ୍ରଭୁ ଜଗନ୍ନାଥ, ମୃତ୍ୟୁ ପୂର୍ବରୁ ଥରେ ହେଲେ ବି ଜଗା ଦର୍ଶନ କରିବାକୁ ଭକ୍ତ ମନରେ ଥାଏ ଆଶା ଓ ଉତ୍କଣ୍ଠା। ସେଇଥିପାଇଁ ତ ଜଗା ଡୋରି ଲାଗିଲେ ଯେତେ କଷ୍ଟ ହେଲେ ବି ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଧାଇଁ ଆସିଥାଏ ଭକ୍ତ। ହେଲେ ସାମ୍ପ୍ରତିକ ପରିସ୍ଥିତିରେ ଜଗା ଦର୍ଶନ ପୂର୍ବରୁ ସିଂହଦ୍ୱାରେ ଘଣ୍ଟା ଘଣ୍ଟାର ପ୍ରତୀକ୍ଷା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ଅତିଷ୍ଠ ହୋଇଛି। ଅଣଓସାରିଆ ବ୍ୟାରିକେଡ୍ ସାଙ୍ଗକୁ ନୀତି ସମୟରେ ସିଂହଦ୍ୱାରଠାରେ ପ୍ରତୀକ୍ଷା ଯୋଗୁଁ କଲବଲ ହେଉଛନ୍ତି ଭକ୍ତ। ଗୋଟେ ସରକାରର ଦାୟିତ୍ୱ, ଗୋଟେ ପ୍ରଶାସନର ଦାୟିତ୍ୱ ଆସୁଥିବା ଭକ୍ତମାନଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରାଇବା, ସୁବିଧାରେ ଦର୍ଶନ କରାଇବା, ଇଏ ହେଉଛି ସରକାରଙ୍କର ଦାୟିତ୍ୱ। କିନ୍ତୁ ତାକୁ ନ କରି ନିଜର ଅପାରଗତାକୁ ଦେଖାଇବାକୁ ଯାଇ ଶ୍ରୀମନ୍ଦିର ପ୍ରଶାସକ ଯେଉଁଭଳି ମନ୍ତବ୍ୟ ଗତକାଲି ଦେଲେ ତାକୁ ମୁଁ ନାପସନ୍ଦ କରୁଛି, ବିଶ୍ୱ ହିନ୍ଦୁ ପରିଷଦ ଏହାକୁ ଦୃଢ଼ ନିନ୍ଦା କରୁଛି। ବିଶେଷ କରି ବରିଷ୍ଠ ନାଗରିକମାନେ ଭିଡ଼ ଭିତରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, ଦିବ୍ୟାଙ୍ଗ ଓ ବରିଷ୍ଠମାନଙ୍କ ପାଇଁ ନାହିଁ ସ୍ୱତନ୍ତ୍ର ବ୍ୟବସ୍ଥା। ସେଥିରେ ବିଜେଡି ବିଧାୟକଙ୍କ 12 ଘଣ୍ଟିଆ ଅପେକ୍ଷା ବୟାନ ଭକ୍ତଙ୍କ କଟାଘାରେ ଚୂର୍ଣ୍ଣ ସଦୃଶ ହୋଇଛି। ସିଏ ରୋଗରେ ଥାଉ କିମ୍ବା ସିଏ ତାଙ୍କର ବୟସ ମାନେ ପରିଣତି ବୟସ ହେଇଯାଇଥାଉ, ସେ ଯେମିତି ବି ସେ ଯିବା ପାଇଁ ପଡ଼ିବ ତାହାର ବ୍ୟବସ୍ଥା ପ୍ରଶାସନିକ କରିବାର ଏଟା ତାଙ୍କର ଦାୟିତ୍ୱ ଅଛି। ତାକୁ ନ କରିକି ଏଭଳିଆ ଭାବରେ ଷ୍ଟେଟମେଣ୍ଟ ରଖିବା ବଡ଼ ଦୁର୍ଭାଗ୍ୟଜନକ କଥା। ସବୁ ବନ୍ଦ କରିଦେଇକିରି ଇଆଡ଼େ ଲୋକଙ୍କୁ କହୁଛ ତମେ ଯାଅ ନାହିଁ, ଏ ତ ସମ୍ବିଧାନ ବିରୋଧୀ ବେଆଇନ କାମ, ଏବଂ ସେମାନଙ୍କୁ ଲୋକେ ଧର୍ମଦ୍ରୋହୀ ବୋଲି କହିବା ଆରମ୍ଭ କଲେଣି। କିଏ ଅଧିକାର ଦେଲା ସେ ପ୍ରଶାସକକୁ ଉପଦେଶ ଦେବା ପାଇଁ ଯେ ତମେ ନ ଆସ ବୋଲିକିରି? ସମ୍ବିଧାନ ଅନୁସାରେ, ଆଇନ ଅନୁସାରେ ସମସ୍ତଙ୍କର ଅଧିକାର ଅଛି ଧର୍ମସ୍ଥଳକୁ ପରିଦର୍ଶନ କରିବା ପାଇଁ। ଶିରିଡ଼ିରେ, ତିରୁପତିରେ 4-4 ଘଣ୍ଟା, 5-5 ଘଣ୍ଟା, 7-7 ଘଣ୍ଟା, 8-8 ଘଣ୍ଟା ଲୋକ ଛିଡ଼ା ହେଉଛନ୍ତି। ଶିରିଡ଼ି କଥା, ତିରୁପତି କଥା, 12 ଘଣ୍ଟା ଛିଡ଼ା ପାଇଁ ଧୈର୍ଯ୍ୟ ରଖନ୍ତୁ, ଆପଣଙ୍କ ଉତ୍ତର ସେଇଟା। ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟାରୁ ବାରି ହେଉଛି ରାଜ୍ୟ ସରକାରଙ୍କର ସନାତନ ବିରୋଧୀ ଚିନ୍ତାଧାରାର ଗନ୍ଧ। ଅପାରଗତା ଲୁଚାଇବାକୁ ଧର୍ମ ଉପରେ କାହିଁକି ପ୍ରହାର କରୁଛି ସରକାର, ଏହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ପୁରୀରୁ ପ୍ରିୟଦର୍ଶନ ମହାନ୍ତି, ଆଲୋକ ଆଶୁତୋଷ ଓ ଭୁବନେଶ୍ୱରରୁ ରୋଶନ ରଥ ପ୍ରଦୀପ୍ତ ମହାପାତ୍ରଙ୍କ ସହ
दिव्यज्योति महांति का रिपोर्ट अर्गस न्यूज। जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।